ନା ବିରିୟାନୀଟା ଆଜି ପୁରା ସିରିୟସ୍ ହେଇଛି ମାନେ ଅଲଗା ପ୍ରକାର ଏମିତି ଯାଇ ଫଳଟା ମାନେ ଏମିତି ଯେଉଁ କହୁନାହାନ୍ତି ବିରିୟାନୀଟା ସମସ୍ତେ ସମାନ କରନ୍ତି ନର୍ମାଲି ସମସ୍ତେ କରନ୍ତି କିନ୍ତୁ ମୁଁ ଯେଉଁଟା କରିଛି ଅଲଗା ଟାଇପ୍ର କରିଛି ନର୍ମାଲ ଯେମିତି କରିଛି ମଝିରେ ମଝିରେ ଏମିତି ଗୋଟେ ଜିନିଷ କରିଛି ଯେ ଯେଉଁଟାକି ତାକୁ ହ୍ୟାକିଂ କୁହନ୍ତି ହ୍ୟାକିଂ ମାନେ ହ୍ୟାକ୍ ନର୍ମାଲ ତ ସମସ୍ତେ କରନ୍ତି ନା ମୁଁ ସେଇ ନର୍ମାଲ ମଝିରେ ମଝିରେ ହ୍ୟାକ୍ କରାଇଛି ଆଉ ଯେମିତିକି କୁହା ହେଉନି ଆଉ ସେଇଟା ଆଉ ହ୍ୟାକ୍ଟା କ'ଣ ଥିଲା କହିଲ? ହ୍ୟାକ୍ଟା ମାନେ ଯାଇ ଫଳଟାକୁ ବସିକି ପକାଇଛି ଲାଗି ଆଚ୍ଛା ତାପରେ ତାପରେ କ'ଣ ମନେ ପଡ଼ୁନି ୱାଓ କି ବାସ୍ନା ହେଉଛି ମାନେ କେଉଡ଼ା ବାଟଟା ପାଣିରେ ମୁଁ ପକାଇଛି ଆଉ ଚିକେନର ଯେଉଁ ମାରିନେସନ୍ଟା କେଉଡ଼ା ବାଟ ଗୋଲା ଚଳି ପଡ଼ିଛି ଆଉ ଗ୍ରାଇଣ୍ଡିଂ କରି ପଡ଼ିଛି ମାନେ ଭାତର ପାଣିରେ କେବଳ ଗୋଟେ ବାଟରେ ପଡ଼ିଛି ୱାଓ ୱାଓ टेस्टी